କ'ଣ ପାଇଁ ଆପଣ ଏଇଠି ଆଜି ଆସିଛନ୍ତି? କ'ଣ ସାର୍, ଆକ୍ଚୁଆଲି ଆମର ବହୁତ ଅଟୋ ଆସିକି ଏଠୁ ଫେରିକି ଗଲେଣି, ତା'ପରେ ଆହୁରି ଗୁଡ଼ିଏ ଅଟୋ ଆମର ଲାଇନ୍ରେ ଅଛନ୍ତି। କ'ଣ ପାଇଁ ଫେରିକି ଗଲେ? ଏଇ ଯେଉଁ ପଲ୍ୟୁସନ୍ କରିବାକୁ ଆସିଥିଲେ। ଆମର ପଲ୍ୟୁସନ୍ ଆଗରୁ କ'ଣ ପାଇଁ କରିନଥିଲେ ଆପଣ? ସାର୍, ଆଗରୁ ଆମର ପଲ୍ୟୁସନ୍ ଯେଉଁ RTO ଅଫିସ୍ ପାଖରେ ଯେଉଁ 2 ପଲ୍ୟୁସନ୍ ସେଣ୍ଟର୍ ଥିଲେ, ସେଠାରୁ ଆମର ପିଲା କରିଥିଲେ, କିନ୍ତୁ ସେଇଟା ଫ୍ରଡ଼୍ ବାହାରିଲା। ତ ଆମ କହିବା କଥା, ତତି ଫ୍ରଡ଼୍ ବାହାରିଲା କାହିଁ? ଫ୍ରଡ଼୍ ବାହାରିଲା ବୋଲି ଜାଣିଲେ କେମିତି? ସେ ବର୍ତ୍ତମାନ ଆମେ ଯେଉଁ କେଉଁଠି ଯେଉଁଠିକି ଯାଉଛୁ, ବର୍ତ୍ତମାନ ଯେଉଁଠି ଚେକିଂ କରିବାକୁ ଯାଉଛନ୍ତି, ସେ କହୁଛନ୍ତି ଏଇ ପେପର୍ ଆଉ ଚଳିବନି। ତ ଆମେ କହିବା କଥା, ଏ ପେପର୍ ଚଳିବନି। ଆଗରୁ RTO କେମିତି ପରମିସନ୍ ହେଉଥିଲା, କେମିତି ଫିଟନେସ୍ ହେଉଥିଲା, ତେଣୁକରି ଆମ କହିବା କଥା, କାହିଁକି ଫିଟନେସ୍ ହେଉଥିଲା, ବର୍ତ୍ତମାନ କାହିଁକି ହେଇପାରିବ? ତାହେଲେ ଆପଣ ବର୍ତ୍ତମାନ କ'ଣ କରିବେ? ଆମେ RTOରୁ RTO ଅଫିସକୁ ଆମେ ସମୟ ମାଗୁଛୁ, ଯଦି ସମୟ ନଦେବେ ଆମେ ଆଗାମୀ ଦିନରେ ରାଜରାସ୍ତା ବୁଲେ। ଆଜ୍ଞା, ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆମେ ଆସିଥିଲୁ। କେବେଠୁ ଆସିଥିଲେ? ଭୋର 4 ଆସିକି ମୁଁ ଲାଇନ୍ରେ ଠିଆ ହେଇଛି। କ'ଣ ପାଇଁ ଏତେ ସମୟ ହେଲାଣି ରହିଛନ୍ତି? କ'ଣ ଘଟଣା କ'ଣ ହେଇପାରୁନି କାହିଁକି? ଆଜ୍ଞା, ସେ ଯାହା ପାଖକୁ ପଲ୍ୟୁସନ୍ ପାଇଁ ଆସିଥିଲୁ, ସେ କହୁଛନ୍ତି ଲିଙ୍କ୍ ଆସୁଛି, ଲିଙ୍କ୍ କଟିଯାଉଛି। ଆଚ୍ଛା, ତ ଆପଣ ବର୍ତ୍ତମାନ ସୁଦ୍ଧା ବି ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ପାଇନାହାନ୍ତି? ନାହିଁ ଆଜ୍ଞା, ପଲ୍ୟୁସନ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ମିଳିନି। ତାହେଲେ ଆମେ ଏପର୍ଯ୍ୟନ୍ତ ବସିକି ଯଦି ଘରକୁ ଫେରିଯାଉଛୁ, ଆଗରେ କେଉଁଠି ଚେକିଂ ହେଉଛି, 10,000 ଫାଇନ୍ ବୋଲି ଆମେ ଶୁଣିବାକୁ ପାଉଛୁ। ତ ଆପଣ ଆଗରୁ କ'ଣ ପାଇଁ ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ କରିନଥିଲେ? ଆଗରୁ ଆଜ୍ଞା କରିଥିଲୁ, କିନ୍ତୁ ଯେଉଁଟା କରିଥିଲୁ ସେଇଟା ବର୍ତ୍ତମାନ ସେଇଟା ଗ୍ରହଣ କରୁନାହାନ୍ତି ସେମାନେ। କ'ଣ ପାଇଁ ଗ୍ରହଣ କରୁନାହାନ୍ତି? ନାହିଁ କରୁଛନ୍ତି, ସେଇଟା ହେବନି, ଆଉ ଥରେ ନୂଆ କରିବାକୁ ପଡ଼ିବ। ସେଇଟା କେଉଁଠି ତିଆରି କରିଥିଲେ? ସେଇଟା ଆଜ୍ଞା ମୁଁ କରିଥିଲି ଆମର କାଳୀ ମନ୍ଦିର ପେଟ୍ରୋଲ୍ ପମ୍ପରେ। ଆପଣ କ'ଣ କରିବେ ବର୍ତ୍ତମାନ? କ'ଣ କରିବୁ ଆଜ୍ଞା, ଏ ତ କହୁଛନ୍ତି ଲିଙ୍କ୍ ଆସୁଛି, ଲିଙ୍କ୍ କଟିଯାଉଛି, ତେଣୁ ସକାଳୁ ଆଜ୍ଞା ମୁଁ ଡାଇବେଟିସ୍ ପେସେଣ୍ଟ ଏପର୍ଯ୍ୟନ୍ତ କିଛି ଖାଇନି, 500 ଘରୁ ନେଇକି ଆସିଥିଲି। ମୁଁ କହିଲି ପଲ୍ୟୁସନ୍ 100, 400 ତେଲ ପକାଇଦେଲି, ସେ 100 ଯେଉଁ ପଲ୍ୟୁସନ୍ ପାଇଁ ରଖିଥିଲି ତାକୁ ବି ଖାଇସାରିଲେଣି। ଭୋକ ଉପାସରେ ଆଜ୍ଞା ପଡ଼ିଛୁ, ଘରୁ ଫୋନ୍ ଆସୁଛି ବାରମ୍ବାର, ନା ଘରକୁ ଯାଇପାରୁନୁ, ନା ଏଠି ରହିପାରୁନୁ, ଆଗକୁ ଗଲେ 10,000 ଫାଇନ୍ର ଭୟ, ତେଣୁ ଏତେ ରାତି ହେଲାଣି ଆମେ ଏଇ ଜାଗାରେ ବସିକି ରହିଛୁ। ଆଗକୁ ଆଜ୍ଞା ଯଦି ଆର କିଛି ପଦକ୍ଷେପ ନିଆଯାଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।